ଆମର ହଜାର ହଜାର ବର୍ଷର ପରମ୍ପରା ଅଛି କଳା ଶିଳ୍ପୀମାନଙ୍କର, ଯେଉଁଟା ଠିକ୍ ଭାବରେ ପ୍ରୋତ୍ସାହନ ପାଉନଥିଲା। ମୁଁ ଆଶା କରୁଛି ଏଇ ଯେଉଁ ଲଞ୍ଚ ହେଲା ଆଜି ୱେବସାଇଟ୍, ଏବଂ ପରେ ତା'ର ବିଲ୍ଡିଂ ହୋଇକି ଶୋକେସ୍ ହୋଇପାରିବ ଓଡ଼ିଆ ଆର୍ଟିଷ୍ଟମାନଙ୍କ ପାଇଁ। ଇଲାପଣ୍ଡା ସେଣ୍ଟର ଅଫ୍ ଆର୍ଟସ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ। ତ ମୁଁ ଆଶା କରୁଛି ଆଜି ଯେଉଁ ଆପଣ ଦେଖିଲେ ଉତ୍ସାହ ଶିଳ୍ପୀମାନଙ୍କ ଭିତରେ, ଯେ ନିଶ୍ଚୟ ଏଇଟା ସଫଳ ହୋଇପାରିବ ବୋଲି।